ବିଦେଶରୁ ଶୁଭିଲା ଜୟ ଜଗନ୍ନାଥର ଧ୍ୱନି, ଚକା ଆଖିର ପ୍ରେମରେ ଆଜି ବିଭୋର ଭକ୍ତ, ହରି ବୋଲ ହୁଳହୁଳିରେ କମ୍ପୁଚି ଚତୁର୍ଦ୍ଦିଗ, ଭାଇ ଭଉଣୀଙ୍କୁ ଧରି ରଥ ଉପରେ ବିରାଜମାନ ମହାବାହୁ। ୟୁଏସ୍ କାଲିଫର୍ଣ୍ଣିଆରେ ଅତି ଧୁମ୍ଧାମ୍ରେ ପାଳନ ହୋଇଛି ରଥଯାତ୍ରା। ଏହାସହ ଓଡ଼ିଶାର କଳା ସଂସ୍କୃତିର ପ୍ରତୀକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେପଟେ ବାହାରିନ୍ରେ ମଧ୍ୟ ଧୁମ୍ଧାମ୍ରେ ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ କରି ଆମେ ଅତ୍ୟନ୍ତ ଆନନ୍ଦିତ। ପୁରା ବାତାବରଣଟି ଜଗନ୍ନାଥମୟ ହୋଇଯାଇଛି, ଆଉ ବହୁତ ଆନନ୍ଦ, ବହୁତ ଉଲ୍ଲାସ ସହିତ ଭକ୍ତବୃନ୍ଦମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏହି ମହୋତ୍ସବକୁ ପାଳନ କରୁଛନ୍ତି। କେବଳ ବିଦେଶ ନୁହେଁ, ଦେଶରେ ବି ପାଳନ ହୋଇଛି ଘୋଷଯାତ୍ରା। ଅହମ୍ମଦାବାଦର ଜଗନ୍ନାଥ ମନ୍ଦିର ଲୋକାରଣ୍ୟ ହୋଇପଡ଼ିଥିଲା। ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ରଥାରୂଢ଼ ବଡ଼ ଭାଇ ବଳଭଦ୍ର ଓ ସାନ ଭାଇ କାଳିଆ ସାନ୍ତ, ଆଗରେ ଭକ୍ତ ଶ୍ରଦ୍ଧାରେ ରଥ ଟାଣି ନେଇଥିଲେ। ଏକ ବାର ନେଇ ହର ସାଲ କର ରହେ ହୈଁ, ଏ ସାଲ କୁଛ ଉତ୍ସବ ସେ କର ରହେ ହୈଁ, ଲେକିନ କରୋନା କାଲ ମେ ବନ୍ଦ ହୈ ତୋ ତିନ ସାଲ କେ ବାଦ एक जोरदार स्वागत के लिए मुस्लिम समाज के लोग हमारे आगे बन सूफी संतो मौलाना वो मुस्लिम कतर कतर से खड़ा होकर उसकी स्वागत करते हैं। सही परी नुआ दिल्ली रो हसखास मंदिर रे भी आडंबर सहित पालित होईची 45 तम रथ यात्रा। एही अवसर रे सह सह प्रवासी ओडिया जगन्नाथंक दर्शन करिचंती। पुरी जगन्नाथ मंदिर रो रीति नीति अनुसार समस्त रीति नीति संपन्न परे ରଥ ଟଣା ଯାଇଥିଲା। ସର୍ବପ୍ରଥମେ ସକାଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀର ଏଲ୍ଜିଭିକେ ସକ୍ସେନା ଯୋଗଦେଇ ଛେରା ପହଁରା କରିଥିଲେ। ସେହିପରି ରୋହିଣୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ଆସିଥିଲେ, ଆମେ ବହୁତ ଖୁସି। ହାଉସକ୍ରାସ ଜଗନ୍ନାଥ ମନ୍ଦିରକୁ ଆସିକା ଗଲେ ଆମେ ସେ ପ୍ରତି ବହୁତ ଖୁସି ଅଛୁ ରାଷ୍ଟ୍ରପତି ଆସିବା। ପୁରୀ ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ ହୋଇଛି। ଶହ ଶହ ଭକ୍ତଙ୍କ ସମାଗମରେ ଭାଇ ଭଉଣୀ ମାଉସୀ ଘରର ଅଭିମୁଖେ। ଖରାକୁ ଖାତିର ନ କରି ବଡ଼ ଶ୍ରଦ୍ଧାରେ ରଥକୁ ଟାଣି ନେଇଛନ୍ତି ଭକ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଜି ଏ ଆଖି ଧନ୍ୟ ଓ ଆତ୍ମତୃପ୍ତି ଲାଭ କରିଛି। ଭିଡ଼କୁ ଦୃଷ୍ଟିରେ ରଖି ସବୁଠି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀ, ବିଦେଶଠୁ ଆରମ୍ଭ କରି ଦେଶ ଓ ରାଜ୍ୟ ସବୁଠି ଭକ୍ତିମୟ ପରିବେଶ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।